ପାଇବା ପାଇଁ ଆମେ ସମସ୍ତେ ଛୁଟି ଆସିଛେ। ସେଇ ଶାନ୍ତି ଆନନ୍ଦ ସବୁକିଛି ସେଇ ଗୁରୁଦେବଙ୍କ ପାଖରେ ତାଙ୍କ ଚରଣାରବିନ୍ଦରେ ଭରପୁର ହେଇକି ରହିଛି। ଯଦି ଆମେ ଆଶ୍ରୟ କରିବା ଏବଂ ଗୁରୁଙ୍କ ବାକ୍ୟକୁ ମନ୍ତ୍ର ମୂଳଂ ଗୁରୁ ବାକ୍ୟ ପୂଜା ମୂଳଂ ଗୁରୁ ମୂର୍ତ୍ତି ଧ୍ୟାନ ମୂଳଂ ଗୁରୁ ପାଦ ମୁଖ୍ୟ ମୂଳଂ ଗୁରୁ କୃପା ଗୁରୁଙ୍କ ବାକ୍ୟକୁ ସ୍ମରଣ କରିବା ହେଉଛି ଜୀବର ସ୍ୱଧର୍ମ। ତେଣୁ ଅନେକ ସଂସାର ଭିତରେ ରହିଛି, ଅନେକ ଦୁଃଖ ସୁଖ ଭଲ ମନ୍ଦ ନିନ୍ଦା ପ୍ରଶଂସା ରୋଗ ଶୋକ ଭିତରେ ସବୁ ଭିତରେ ଆମେ ଖାଣ୍ଟି ଚୁକଟି ହେଉଥିବା ଭିତରେ ଟିକିଏ ଠାକୁରଙ୍କୁ ଟିକେ ଅନୁଭବ କରିବା, ତାଙ୍କୁ ସ୍ମରଣ କଲେ ସମସ୍ତ ଦୁଃଖ ନାଶ ହୋଇଯାଏ। ତେଣୁ ସେଇ ସୂତ୍ର ଟିକେ ପାଇବା ପାଇଁ ସେଇ ପ୍ରଭୁଙ୍କର ଆମ ପ୍ରତି ଏତେ କୃପା, ତେଣୁ ପ୍ରଭୁଙ୍କୁ ମାତୃ ଗର୍ଭ ଜ୍ଞାନ ମା ଗର୍ଭରେ ଥିଲା ଆମେ ଜୀବ ଯାହା ସତ୍ୟ କରି ଆସିଥିଲା ସେ କଥାକୁ ଭୁଲି ଯାଇଥିଲା। ଠାକୁର କୃପା କରିକି ପୁଣି ଗୁରୁ ମାଧ୍ୟମରେ ସନ୍ଥ ସାଧୁ ସନ୍ଥ ମାଧ୍ୟମରେ ପୁଣି ସେଇ କଥାକୁ ଆମକୁ ଥରେ ଆଉ ଥରେ ମନେ ପକେଇଦେଲେ, ଚେତେଇଦେଲେ, ସ୍ମରଣ କରେଇଦେଲେ। ତେଣୁ ତାକୁ ଆମେ ମନେ ରଖିକି ଏବଂ ଗୁରୁଙ୍କୁ ଗୁରୁ ସର୍ବସ୍ୱ ମନେ ନାହିଁ କେହି, ଗୁରୁ କୃପା ହିଁ କେବଳ ବିଦ୍ୟା ହେ। ତେଣୁ କ'ଣ କରିବା ନ କରିବା, କାରଣ ଇଏ କହିଯିବ ଅନ୍ୟଗତ ପ୍ରାଣ ଅଳ୍ପ ଆୟୁଷ ଶତ୍ରୁ ଇଏ ଭିତରେ ମାୟା ସଂସାରେ ନଟରମଟର ହେବେ କ'ଣ ଆମେ କି ସାଧନ ଭଜନ କରିବା, ଏକମାତ୍ର ଶରଣାଗତ ପ୍ରଭୁଙ୍କ ପାଖରେ ଶରଣ ପଶିଲା। ଭଗବାନ ଗୀତାରେ ଅର୍ଜୁନ କହିଲେ, ଅର୍ଜୁନ ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେ ବିନ ମୁଖୀ ସାମି, ସବୁ କଥା ଛାଡ଼ିକି ମୋ ପାଖରେ ଶରଣ କର। ତେଣୁ ମୁଁ ତାଙ୍କ ପାଖରେ ଶରଣ ପଶିଲି ସେ ସବୁ କିଛି, ଯିଏ ଯିଏ ତାଙ୍କ ପାଖରେ ଶରଣ ପଶେ ତାଙ୍କୁ ସର୍ବସ୍ୱ ବୋଲି ଭାବେ ସିଏ ତାର ସମସ୍ତ ଦାୟିତ୍ୱ ନିଅନ୍ତି। ତେଣୁ ସିଏ ଆମର ହେଉଛନ୍ତି ମୁଖ୍ୟ। ତେଣୁ ଠାକୁରଙ୍କୁ ଧରିକି ଆମେ ସମସ୍ତ କାର୍ଯ୍ୟ କରିବା। ଠାକୁର ଆମ ପାଖରେ ସବୁବେଳେ ଅଛନ୍ତି, ଠାକୁର କହିଛନ୍ତି ଏବଂ ଗୁରୁ ହାତ ମାନେ ଚିହ୍ନେଇଛନ୍ତି, ଦେଖେଇ ଦେଇଛନ୍ତି। ନା କହେ ଅଭିରାମ ଗାଈ ଏହି ଘଟେଛନ୍ତି, ରହି ଭ୍ରମର ଗୁମ୍ଫାରେ ହ୍ରାସ କରୁଛନ୍ତି, ଦିଶି ଯାଉଅଛି ମୟୂର। ଠାକୁର ସବୁବେଳେ ଆମ ପାଖରେ ପାଖରେ ଅଛନ୍ତି। ତେଣୁ ଇଏ ଅନୁଭବ କରିବା, ତେଣୁ ଠାକୁରଙ୍କୁ ଅନୁଭବ କରିବା, ପ୍ରଭୁଙ୍କର କୃପା, ତାଙ୍କ କୃପା ନହେଲେ ସିଏ ଅନୁଭବ ବି ଆସିବ ନାହିଁ। କାରଣ ଏତେ ବଡ଼ ମାୟା ସଂସାର ଭିତରେ ବିଷୟ ଭିତରେ ଆମେ ରହିଛେ, ତେଣୁ ଏ ବିଷୟ ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ ଇଏ ବସ୍ତୁବାଦୀ ସଂସାର ଭିତରେ କେତେ କେତେ ପ୍ରାଚୁର୍ଯ୍ୟ ଭିତରେ ଆମେ ରହିଛେ ସବୁ, ତା ଭିତରୁ ଟିକେ ମନକୁ ସୂକ୍ଷ୍ମ ଅବସ୍ଥାକୁ ଆଣିକି ସୂକ୍ଷ୍ମରେ ତାଙ୍କୁ ଚିନ୍ତନ କରିବା, ଇଏ ତାଙ୍କ କୃପା ନହେଲେ ହେବ। ତେଣୁ ତାଙ୍କ କୃପା ପାଇବା ପାଇଁ ଏକମାତ୍ର ଶରଣାଗତ, ଶରଣ ପଶିବା ଛଡ଼ା ଆଉ କିଛି ନାହିଁ। ତମେ କିଛି ଆଉ ପୁରୁଷାର୍ଥରେ କିଛି କରିପାରିବ, ନିଜ ପୁରୁଷାର୍ଥରେ ମୁଁ ଏମିତି କରିପକେଇବି ସେମିତି କରିପକେଇବି ସେମିତି ହେବ, ଏକମାତ୍ର ପ୍ରଭୁଙ୍କ ପାଖରେ ଯେମିତି ପାଟିରେ ତିରଣ ଧରିକି ନ ଦେଇକି ପଡ଼ିବା, ପ୍ରଭୁ ଯାହା ଦେଇଥିଲ ପ୍ରଭୁ ଇଏ ତାହା ତୁମକୁ ଦେଇ ଅଭୟ ଚରଣ କମଳେ ସିନା ଶରଣ କରିବି।